Hi guys, welcome to my YouTube channel. ମୁଁ ହେଉଛି ପ୍ରଭାସ। ଆଜି ଆପଣଙ୍କୁ ଓଡ଼ିଶା ରାଜ୍ୟର ପ୍ରସିଦ୍ଧ ସ୍ଥାନ ବିଷୟରେ କହିବାକୁ ଯାଉଛି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଓଡ଼ିଶା ହେଉଛି ଏକ ଏମିତିକା ରାଜ୍ୟ, ଯେଉଁଠାରେ କି ସାଂସ୍କୃତିକ ପରମ୍ପରା ଏବଂ ଏହାର ଅସାଧାରଣ କାରୁକାର୍ଯ୍ୟ ଆପଣମାନଙ୍କୁ ନିଶ୍ଚୟ ମୋହିତ କରିବ। ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ଗୁଡ଼ିକ ଭାରତରେ ନୁହେଁ, ସାରା ଦୁନିଆରେ ଟୁରିଷ୍ଟମାନଙ୍କୁ ଏଠାକୁ ଆଟ୍ରାକ୍ଟ କରିଥାଏ। ଏଠାରେ କେତେକ ପ୍ରସିଦ୍ଧ ମନ୍ଦିର ଗୁଡ଼ିକ ହେଲା ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଭଳି ଅନେକ ମନ୍ଦିର ଏଠାରେ ନିଜର କାରୁକାର୍ଯ୍ୟ ଏବଂ ଇତିହାସକୁ ନେଇ ବହୁତ ଆକର୍ଷଣୀୟ ହୋଇଥାନ୍ତି। ଏଠାରେ କେବଳ ମନ୍ଦିର ନୁହେଁ, ଏଠାର ଜଙ୍ଗଲ, ଗୁମ୍ଫା, ଝରଣା, ନଦୀ ଏବଂ ବିଚ୍ର ମଧ୍ୟ ଆନନ୍ଦ ନେଇପାରିବେ। ତାହେଲେ ଆଜି ଆମେ ଓଡ଼ିଶାର top 10 famous tourist place ବିଷୟରେ ଜାଣିବା, ଯାହାକି ଆପଣଙ୍କ ଓଡ଼ିଶା ଟ୍ରିପ୍ରେ କିଛି ସାହାଯ୍ୟ କରିପାରେ। ନମ୍ବର 10, ଚାନ୍ଦିପୁର। ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁରଠାରେ ଭାରତର ଏକ ଆକର୍ଷଣୀୟ ବିଚ୍ ଦେଖିବାକୁ ମିଳେ। ୟେଲୋ ସ୍ୟାଣ୍ଡ ବିଚ୍ ଏବଂ ଷ୍ଟନିଂ ସନସେଟ୍ ଭ୍ୟୁ ଯୋଗୁଁ ଚାନ୍ଦିପୁର ଓଡ଼ିଶାର number one of the best beach ମାନଙ୍କ ମଧ୍ୟରୁ ଗୋଟିଏ। ଚାନ୍ଦିପୁର ବିଚ୍କୁ ଭେନିସିଂ ସି ଏବଂ ହାଇଡେନ୍ ସି ବିଚ୍ ନାମରେ ମଧ୍ୟ ଜଣାଶୁଣା। ଏହି ବିଚ୍ର ସ୍ପେଶାଲିଟି ହେଉଛି, ଏଠାରେ ପ୍ରତ୍ୟେକ ଦିନ ଦୁଇଟା ସମୟରେ ସମୁଦ୍ରର ପାଣି 5ରୁ 6 କିଲୋମିଟର ପର୍ଯ୍ୟନ୍ତ ଭିତରକୁ ଚାଲିଯାଇଥାଏ, ଯାହାଫଳରେ ଏଠାରେ ସମୁଦ୍ର ତଳ ଭଲ ଭାବରେ ଦେଖାଯାଏ। ଏଠାରେ ପ୍ରତ୍ୟେକ ବର୍ଷ ଜାନୁଆରୀରେ ଚାନ୍ଦିପୁର ବିଚ୍ ଫେଷ୍ଟିଭାଲ ହୋଇଥାଏ। ଏଠାରେ ଲୋକାଲ ଆର୍ଟିଷ୍ଟଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନାଚ ଗୀତ ହୋଇଥାଏ ଏବଂ ଏହି ସମୟରେ ଚାନ୍ଦିପୁର ବୁଲିବାଟା ଠିକ୍ ସମୟ। ନମ୍ବର 9, ବ୍ରହ୍ମପୁର। ଓଡ଼ିଶାର କୋଷ୍ଟାଲ ସିଟି ବ୍ରହ୍ମପୁରରେ ଆପଣ ବହୁତ ପୁରୁଣା ମନ୍ଦିର ବୁଲିପାରିବେ। ବ୍ରହ୍ମପୁରକୁ ସିଟି ଅଫ୍ ସିଲ୍କ ନାମରେ ଜଣାଶୁଣା ଏବଂ ଏଠାରେ ଆପଣଙ୍କୁ ବହୁତ ସିଲ୍କ, ହ୍ୟାଣ୍ଡଲୁମ୍ ଏବଂ ଜୁଏଲାରୀ ସୋରୁମ୍ ଦେଖିବାକୁ ମିଳିବ। ଏହି ସହରରେ ବହୁତ ଟ୍ରାଙ୍କୁଇଲ୍ ବିଚେସ୍ ରହିଛି, ଯାହାକି ନେଚର ଲଭରମାନଙ୍କୁ ବହୁତ ଭଲ ଲାଗିବ। ବ୍ରହ୍ମପୁରର ପ୍ରସିଦ୍ଧ ସ୍ଥାନ ଗୁଡ଼ିକ ହେଉଛି ଗୋପାଳପୁର ବିଚ୍, ଶ୍ରୀ ଶ୍ରୀ ସିଦ୍ଧିବିନାୟକ ପୀଠ, ତାରାତାରିଣୀ ମନ୍ଦିର, ପୋତାଗଡ଼, ପଞ୍ଚନାମା ଇତ୍ୟାଦି। ଆହୁରି ଅନେକ ସ୍ଥାନ ବୁଲି ପାରିବେ। ନମ୍ବର 8, ପାରାଦ୍ୱୀପ। ପାରାଦ୍ୱୀପ ଭାରତର ବହୁତ ପୁରୁଣା ବନ୍ଦରମାନଙ୍କ ମଧ୍ୟରୁ ଗୋଟିଏ। ଇଂରେଜମାନଙ୍କ ସମୟରେ ଏହି ବନ୍ଦର ବ୍ୟବହାର ବହୁତ ହେଉଥିଲା। ପାରାଦ୍ୱୀପ ନେଚର ଲଭରଙ୍କ ପାଇଁ ଏକ ବହୁତ ଭଲ ସ୍ଥାନ। ପାରାଦ୍ୱୀପ ଆସି ଏଠାରେ ବନ୍ଦରକୁ ଭଲ ଭାବରେ ଦେଖିବା ଦରକାର, କାରଣ ଏହାକୁ ଇଷ୍ଟ ଇଣ୍ଡିଆର ସବୁଠାରୁ ସିନେରେଟିକ୍ ଏରିଆ କୁହାଯାଏ। ଏହା ବ୍ୟତୀତ ଆପଣ ଏଠାରେ ଗହିରମଥା beach, Mahanadi side, Paradip sea beach, Bhitarkanika national park ଏବଂ ସନସେଟ୍ର ଭ୍ୟୁକୁ ଉପଭୋଗ କରିବା ପାଇଁ ପାରାଦ୍ୱୀପର ଲାଇଟ୍ ହାଉସ୍କୁ ଯାଇ ଆପଣ ସେଠାରେ ସନସେଟ୍ର ଭ୍ୟୁକୁ ଉପଭୋଗ କରିପାରିବେ। ନମ୍ବର 7, ଜୟପୁର। ଜୟପୁର ଓଡ଼ିଶାରେ ଏକ ହିଷ୍ଟୋରିକାଲ ସିଟି। ଏହାକୁ ସିଟି ଅଫ୍ ଭିକ୍ଟ୍ରି ମଧ୍ୟ କୁହାଯାଏ। ଜୟପୁରରେ ଆପଣ ଘନ ଜଙ୍ଗଲ, କୁହୁଡ଼ିଆ ଉପତ୍ୟକା, ଝରଣା, ଚୂନାପଥର ଗୁମ୍ଫା, ମହଲ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିବ, ଯାହାଦ୍ୱାରା ଦାର୍ଶନିକମାନଙ୍କୁ ଏଠାକୁ ଆସିବା ପାଇଁ ଆଟ୍ରାକ୍ଟ କରିଥାଏ। ଜୟପୁରର ରାଜମହଲ ଏକ ପପୁଲାର ଟୁରିଷ୍ଟ ଆଟ୍ରାକ୍ଟିଭ ପ୍ଲେସ୍, ଯାହା ନିଜର ଆର୍କିଟେକ୍ଟ ଯୋଗୁଁ ଏହାର ଇତିହାସକୁ ବ୍ୟାଖ୍ୟା କରେ। ଏହା ଛଡ଼ା ଏଠାରେ ଏକ ଆଇରନ୍ ବ୍ରିଜ୍ ଅଛି, ଯାହା ରାଞ୍ଚି ଓ ବିଜୟବାଡ଼ାର କରିଡରକୁ ସଂଯୋଗ କରୁଛି ଏବଂ ଏଠାରେ ମଧ୍ୟ ଗଭୀର ଘନ ଜଙ୍ଗଲ ମଧ୍ୟରେ ଏକ ଗୁପ୍ତେଶ୍ୱର ଗୁମ୍ଫା ରହିଛି। ଏହି ଗୁମ୍ଫା ମଧ୍ୟରେ ଭଗବାନ ଶିବଙ୍କୁ ସମର୍ପିତ ଏକ ଗୁପ୍ତ ମନ୍ଦିର ଅଛି, ଯାହା ଆପଣ ନିହାତି ଦେଖିବା ଆବଶ୍ୟକ। ଏହା ଛଡ଼ା ଏଠାରେ ଅନେକ ଗୁପ୍ତ ଝରଣା, କୋବାଲ ବଟାନିକାଲ ଗାର୍ଡେନ ମଧ୍ୟ ବୁଲିପାରିବେ। ନମ୍ବର 6, ଚିଲିକା ଲେକ୍। ଚିଲିକା ହ୍ରଦ ହେଉଛି ଭାରତର ସବୁଠାରୁ ବଡ଼ ସି ୱାଟର ଇଣ୍ଟରନାଲ ଲେକ୍। ଏହି ହ୍ରଦ ଦୁନିଆର ଦୁଇଟି ସ୍ଥାନମାନଙ୍କ ମଧ୍ୟରୁ ଗୋଟିଏ ସ୍ଥାନ, ଯେଉଁଠାରେ ଆପଣ ଇଣ୍ଡେଞ୍ଚର୍ଡ ଇରାୱାଡି ଡଲଫିନ୍ ଦେଖିବାକୁ ପାଇବେ। ଚିଲିକା ଲେକ୍ରେ କେତେକ ଆଇଲ୍ୟାଣ୍ଡ ରହିଛି, ଯେପରିକି bird island, breakfast island, honeymoon island ଏଠାର ସବୁଠାରୁ ସୁନ୍ଦର ଆଇଲ୍ୟାଣ୍ଡ। ଏଠାରେ ଶୀତଦିନେ ଦେଖାଯାଉଥିବା ପକ୍ଷୀମାନଙ୍କ ଦୃଶ୍ୟ ବହୁତ ମନୋରମ ଏବଂ ଆନନ୍ଦଦାୟକ ହୋଇଥାଏ। ଏଠାରୁ ଦେଖାଯାଉଥିବା ସନସେଟ୍ ଏବଂ ସନରାଇଜ୍ର ଭ୍ୟୁ ବହୁତ ସୁନ୍ଦର ହୋଇଥାଏ। ଓଡ଼ିଶା ଆସି ଚିଲିକା ହ୍ରଦ ବୁଲିବାକୁ ଆପଣ ନିହାତି ମିସ୍ କରିବେ ନାହିଁ। ନମ୍ବର 5, ସମ୍ବଲପୁର। ମହାନଦୀ ଉପକୂଳରେ ରହିଥିବା ସମ୍ବଲପୁର ଭାରତର ସବୁଠାରୁ ପୁରୁଣା ସ୍ଥାନମାନଙ୍କ ମଧ୍ୟରୁ ଗୋଟିଏ। ଏହା ଏକ ଐତିହାସିକ ସ୍ଥାନ, ଯାହାର ଇତିହାସ 400 ବର୍ଷରୁ ଅଧିକ ପୁରୁଣା ଅଟେ। ସମ୍ବଲପୁର ସ୍ଥିତ ମନ୍ଦିର, ଘନ ଜଙ୍ଗଲ, ପାହାଡ଼ ଏବଂ ଝରଣା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ଅଧିକ ପ୍ରସିଦ୍ଧ। ଏଠାରେ ବିଶେଷ ଆକର୍ଷଣୀୟ ହେଉଛି ହୀରାକୁଦ ଡ୍ୟାମ୍, ଯାହା ଦୁନିଆର ସବୁଠାରୁ ଲମ୍ବା ମାଟିବନ୍ଧ ଅଟେ। ଏହାକୁ ମଧ୍ୟ ଏସିଆର ଏକ ଆର୍ଟିଫିସିଆଲ ଲେକ୍ ମଧ୍ୟ କୁହାଯାଏ ଏବଂ ଏଠାରେ ମଧ୍ୟ ଭଗବାନ ଶିବଙ୍କୁ ଅର୍ପିତ ଏକ ବକ୍ର ମନ୍ଦିର ଅବସ୍ଥିତ, ଯାହା 47 ଡିଗ୍ରୀ ବଙ୍କା ହୋଇ ରହିଥାଏ। ଏହା ବ୍ୟତୀତ 1600 ମସିହାରେ ସ୍ଥାପିତ ସମଲେଶ୍ୱରୀ ମନ୍ଦିର, ଉଷାକୋଠି ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର, ଡିଅର ପାର୍କ, ଘଣ୍ଟେଶ୍ୱରୀ, ଗୁଦଗୁଦା ୱାଟରଫଲ୍ ବୁଲି ପାରିବେ। ନମ୍ବର 4, କଟକ। ମହାନଦୀ ଉପକୂଳରେ ଅବସ୍ଥିତ କଟକ ହେଉଛି ଓଡ଼ିଶାର ଦ୍ୱିତୀୟ ବଡ଼ ସହର ଏବଂ ଓଡ଼ିଶାର ସବୁଠାରୁ ଭଲ ସ୍ଥାନମାନଙ୍କ ମଧ୍ୟରେ ଗୋଟିଏ ସ୍ଥାନ। କଟକର ଇତିହାସ ହଜାରେ ବର୍ଷରୁ ଅଧିକ ପୁରୁଣା। କଟକର ଘନ ଅରଣ୍ୟ ଭିତରେ ଥିବା ମନ୍ଦିର ଏବଂ ହ୍ରଦ ଏହାର ପ୍ରମୁଖ ଦାର୍ଶନିକ ସ୍ଥାନ। 13ଶହ ଶତାବ୍ଦୀରେ ତିଆରି ହୋଇଥିବା ବାରବାଟୀ ଦୁର୍ଗ 102 ଏକର ଧରି ବ୍ୟାପିଛି, ଯାହା ଏକ ଏନ୍ସିଏଣ୍ଟ ପ୍ୟାଲେସ୍, ଯାହାର ଆର୍କିଟେକ୍ଟ ଦେଖି ଆପଣ ନିହାତି ପସନ୍ଦ କରିବେ। ଏହା ବ୍ୟତୀତ ଆପଣ ଏଠାରେ କଟକର ଚାନ୍ଦି ମନ୍ଦିର, ନେତାଜୀଙ୍କ ଜନ୍ମସ୍ଥାନ ମ୍ୟୁଜିୟମ୍, ଅଂଶୁପା ହ୍ରଦ, ବାରବାଟୀ ଷ୍ଟାଡିୟମ, ଦହିବରା ଖାଇବା ଜାଗା ଆପଣ କେବେ ବି ଭୁଲିବେ ନାହିଁ। କଟକର ଫେମସ୍। ନମ୍ବର 3, କୋଣାର୍କ। କୋଣାର୍କ ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ। ସାଂସ୍କୃତିକ କାର୍ଯ୍ୟକ୍ରମ, କାରୁକାର୍ଯ୍ୟ ଭିତ୍ତିକ ସ୍ଥାନମାନଙ୍କ ମଧ୍ୟରୁ ଗୋଟିଏ ସ୍ଥାନ। କୋଣାର୍କର ସ୍ପେଶାଲିଟି ହେଉଛି ପୁରାତନ ମନ୍ଦିର, ମ୍ୟୁଜିୟମ୍, ବିଚେସ୍ ଏବଂ ଘନ ପର୍ବତ। କୋଣାର୍କରେ ଭାରତର ଏକ ପ୍ରସିଦ୍ଧ କାରୁକାର୍ଯ୍ୟ ଭିତ୍ତିକ ମନ୍ଦିର। 13ଶହ ଶତାବ୍ଦୀର କୋଣାର୍କ ସୂର୍ଯ୍ୟ ମନ୍ଦିର ପାରମ୍ପରିକ କଳିଙ୍ଗ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଏହା ବ୍ୟତୀତ ଏଠାରେ ଚନ୍ଦ୍ରଭାଗା ବିଚ୍ ଅବସ୍ଥିତ, ଯାହାକି ନିଜର କ୍ରିଷ୍ଟାଲ କ୍ଲିୟର ୱାଟର ଏବଂ ସଫ୍ଟ ସ୍ୟାଣ୍ଡ ପାଇଁ ପ୍ରସିଦ୍ଧ ଅଟେ। ଏହା ବ୍ୟତୀତ ଆପଣ ଏଠାରେ ଅଷ୍ଟନଙ୍ଗା ବିଚ୍, ଏଏସ୍ଆଇ ମ୍ୟୁଜିୟମ୍, ରାମଚଣ୍ଡୀ ମନ୍ଦିର, ୱାଟର ସ୍ପୋର୍ଟସ ଆକ୍ଟିଭିଟି ଏବଂ କୋଣାର୍କର ଡ୍ୟାନ୍ସ ଫେଷ୍ଟିଭାଲକୁ ବି ଆପଣ ଭଲ ଭାବରେ ବୁଲିପାରିବେ। ନମ୍ବର 2, ପୁରୀ। ଭାରତର ପ୍ରସିଦ୍ଧ ଧାର୍ମିକ ସ୍ଥାନମାନଙ୍କ ମଧ୍ୟରୁ ଗୋଟିଏ ସ୍ଥାନ ହେଉଛି ପୁରୀ। ପୁରୀ ସବୁଠାରୁ ଅଧିକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁରଙ୍କ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ ଅଟେ। ଏଠାକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବାକୁ ଆସନ୍ତି। ପୁରୀ ଭାରତର ଚାରିଧାମମାନଙ୍କ ମଧ୍ୟରୁ ଏକ ପ୍ରମୁଖ ଅଂଶ। ଏଥିପାଇଁ ବର୍ଷ ସାରା ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବାକୁ ଆସନ୍ତି। ଜଗନ୍ନାଥ ମନ୍ଦିର ବ୍ୟତୀତ ଏଠାରେ ଅନେକ ଐତିହାସିକ ମନ୍ଦିର ଅଛି, ଯେପରି ଗୁଣ୍ଡିଚା ମନ୍ଦିର, ବିମଳା ମନ୍ଦିର, ଲୋକନାଥ ମନ୍ଦିର। ଏହି ଧାର୍ମିକ ସ୍ଥାନ ବ୍ୟତୀତ ଏଠାରେ ପରିଷ୍କାର ବିଚ୍ ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ। ଏଥିପାଇଁ ଆପଣମାନେ ମଧ୍ୟ ଥରେ ନିହାତି ଏଠାକୁ ଆସିବା ଦରକାର। ନମ୍ବର 1, ଭୁବନେଶ୍ୱର। ସିଟି ଅଫ୍ ଟେମ୍ପଲ ନାମରେ ବିଖ୍ୟାତ ଓଡ଼ିଶାର ଏହି କ୍ୟାପିଟାଲ ସିଟି ଭାରତର ଏକ ବହୁତ ଭଲ ସହର ମାନଙ୍କ ମଧ୍ୟରୁ ଗୋଟିଏ। ଭୁବନେଶ୍ୱରର କଲରଫୁଲ୍ ଟେମ୍ପଲ, ଡ୍ୟାମ୍, ପାର୍କ, ପୁରାତନ ଗୁମ୍ଫା, ହ୍ରଦ ଏବଂ ମ୍ୟୁଜିୟମ୍ ଏହି ସହରର ସୁନ୍ଦରତାକୁ ଚାରଚାନ୍ଦ ଲଗାଇ ଦିଅନ୍ତି। ଭୁବନେଶ୍ୱରର କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକ ହେଉଛି ପରଶୁରାମେଶ୍ୱର ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିର, ଇଷ୍ଟ ପାଗୋଡ଼ା, ରାଜାରାଣୀ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର ଅବସ୍ଥିତ। ନେଚର ଲଭରମାନଙ୍କ ପାଇଁ ଏଠାରେ ଅନେକ ଆକର୍ଷଣୀୟ ସ୍ଥାନ ରହିଛି, ଯେପରି ଉଦୟଗିରି, ଖଣ୍ଡଗିରି, ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍, ଇନ୍ଦିରା ଗାନ୍ଧୀ ପାର୍କ, ଇନ୍ଦୁ ସାଗର ଇତ୍ୟାଦି ଅନେକ କିଛି ରହିଛି। ଏହା ବ୍ୟତୀତ ଭୁବନେଶ୍ୱର ଏକ ଫାଷ୍ଟ ଡେଭଲପମେଣ୍ଟ। ଓଡ଼ିଶାରେ ସବୁ କିଛି ଅଛି, ଯାହା ଗୋଟିଏ ଭିଜିଟରକୁ ଦରକାର ହୋଇଥାଏ। ଜଙ୍ଗଲଠାରୁ ଆରମ୍ଭ କରି ଝରଣା, ରହସ୍ୟମୟ ଗୁମ୍ଫା, ପ୍ରାଚୀନ ମନ୍ଦିରରେ ପରିପୂର୍ଣ୍ଣ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଏହି ସ୍ଥାନମାନଙ୍କ ମଧ୍ୟରୁ କେଉଁ ସ୍ଥାନଟି ଭଲ ଲାଗେ, ତାହେଲେ ଆପଣ ମୋତେ କମେଣ୍ଟ କରି ଜଣାଇ ପାରିବେ।